ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ସକାଳୁ ସକାଳୁ ଚାଲିବା ଦେହ ପାଇଁ ବହୁତ ଭଲ, ବହୁତ ବି ବଢ଼ିଆ ଲାଗୁଛି। ସକାଳୁ ସକାଳୁ ନା ଥଣ୍ଡା ଅଛି ନା ଗରମ ଅଛି, ବହୁତ ସୁନ୍ଦର ପବନ ବି ଦେଉଛି, ବହୁତ ଭଲ ଲାଗୁଛି। ଏହି ରାସ୍ତାରେ ଯିବାବେଳେ ଟିକେ ଦେଖିକି ଯିବା ପାଇଁ ପଡ଼େ, କାହିଁକି ନା ଏଠାରେ କୁକୁର ଏବଂ ମାଙ୍କଡ଼ମାନେ ବହୁତ। ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଗାର୍ଡ଼େନରେ। ଗାର୍ଡ଼େନଟି ବହୁତ ସୁନ୍ଦର ହୋଇଛି। ଏଠାରେ ବହୁତ ଫୁଲ ବି ମଧ୍ୟ ଫୁଟିଛି ଗାର୍ଡେନଟି ବହୁତ ବଢ଼ିଆ ଏବଂ ହେଇଛି। ଏହାକୁ ରକ୍ଷଣାବେକ୍ଷଣ ବି ଠିକ୍ସେ କରାଯାଉଛି। ଏବଂ ଏଠାକୁ ସକାଳୁ ସକାଳୁ ବହୁତ ଲୋକମାନେ ଆସିଥାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏବଂ ବହୁତ ଫୁଲ ଗଛ ଏଠାରେ ଲଗାଯାଇଛି ଏବଂ ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ବି ଦୋଳି ବି ଅଛି। ଏବଂ ଏଠାରେ ସନ୍ଧ୍ୟା ହେଲେ ୱାଟର ଶୋ ବି ହୁଏ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ଦେଖନ୍ତୁ ଡାଲିଆ ଫୁଲ ଗୁଡ଼ିକ ବି କେତେ ବଢ଼ିଆ ହେଇଛି। ବହୁତ ବଢ଼ିଆ ବଢ଼ିଆ ଗଛ ବି ଲଗାଯାଇଛି ଏବଂ ଏହାକୁ ରକ୍ଷଣାବେକ୍ଷଣ ବି ଠିକ୍ସେ କରାଯାଉଛି। ଏସବୁ ବହୁତ ପ୍ରକାରର ଫୁଲ ବି ମଧ୍ୟ ଏଠାରେ ଫୁଟୁଛି ଏବଂ ଏ ସ୍ଥାନଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଏଠାରେ ବି ଲେଖାଯାଇଛି ଫୁଲ ତୋଳିବା ମନା। ଏଠାରେ କୌଣସି ଫୁଲ ତୋଳା ଯାଏନି, କେବଳ ଶୋ ପାଇଁ ରଖାଯାଇଛି। ଏଠାରେ କେହି ଫୁଲ ତୋଳିଲେ ଫାଇନ୍ କରାଯାଏ। ବହୁତ ସୁନ୍ଦର ଲାଗୁଛି ଜାଗାଟି, ବହୁତ ବଢ଼ିଆ ବି ହେଇଛି। ଏଠାରେ ଦେଖନ୍ତୁ ଗଛ ଗୁଡ଼ିକ କେମିତି ଛନ୍ଦାଛନ୍ଦି ହୋଇ ରହିଛି ଏବଂ ବହୁତ ବଢ଼ିଆ ବି ଲାଗୁଛି। ବହୁତ ସୁନ୍ଦର ହେଇଛି ଗଛ ଗାର୍ଡେନଟି ଗୁଡ଼ିକ ବହୁତ ବଢ଼ିଆ ହେଇଛି ଏବଂ ଏବଂ ଆ ଏଠାରେ ବହୁତ ତଳେ ଯିବା ସୁନ୍ଦର ପାଇଁ ସୁନ୍ଦର ଫୁଲ ବହୁତ ମଧ୍ୟ ବଢ଼ିଆ ଲାଗେ ଫୁଟିଛି। ଏବଂ ବହୁତ ଲୋକ ବି ଆସି ଚଲାବୁଲା କରୁଛନ୍ତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ। ଆଉ ଏ ଜାଗାଟି ବହୁତ, ଦେଖନ୍ତୁ ଡାଲିଆ ଫୁଲ ଗୁଡ଼ିକ କେତେ ସତେଜ ରହିଛି। ଏଠାରେ ବହୁତ ସୁନ୍ଦର ସୁନ୍ଦର ଆକୁ ଫୁଲ ରହିଛି। କେମିତିକା ମେଣ୍ଟେନାନ୍ସ ବି କରାଯାଉଛି, ବହୁତ ବଢ଼ିଆ ମେଣ୍ଟେନାନ୍ସ କରାଯାଉଛି ଏବଂ ବହୁତ ଯତ୍ନ ବି ନିଆଯାଉଛି ଗଛ ଗୁଡ଼ିକର। ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହୋଇଛି। ଦେଖନ୍ତୁ ଫୁଲଟା କେମିତିକା ଲାଗୁଛି, କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହୋଇଛି ଫୁଲଟି। ଦେଖନ୍ତୁ ଏଠାରେ କେତେ ଭେରାଇଟି ଭେରାଇଟିର ଗୋଲାପ ଗଛ ଲଗାଯାଇଛି। ବହୁତ ପ୍ରକାରର ଗୋଲାପ ଆଉ ବହୁତ ବଢ଼ିଆ ବି ଲାଗୁଛି। ପାଖରେ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଭେରାଇଟିର ହିଁ ଅଛି ଗୋଲାପ। ବହୁତ ଟିକେ ଦୂରରେ ଭେରାଇଟିର ଥିବାରୁ ଗୋଲାପ। ଟିକେ ଦେଖାଯାଉ ନାହିଁ ଠିକ୍। ଦେଖନ୍ତୁ ଏଠି କେତେ ନାଲି ନାଲି ଗୋଲାପୀ ଧଳା ଧଳା ଗୋଲାପଟି କେତେ ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ହେଇଛି ଏବଂ ଏହାକୁ ଯତ୍ନ ବି କରାଯାଉଛି। ହଳଦିଆ ଗୋଲାପ ଫୁଲଟି ବହୁତ ସୁନ୍ଦର ଲାଗୁଛି।